ବର୍ତ୍ତମାନ ଭାରତର ଡାଏରୀ କ୍ଷେତ୍ରରେ ଶ୍ୱେତ ବିପ୍ଳବ 2.0 ମାଧ୍ୟମରେ ଏକ ନୂତନ ବିକାଶ ଯୁଗକୁ ପ୍ରବେଶ କରୁଛି। କେନ୍ଦ୍ର ସରକାରଙ୍କ ସହକାର ସେ ସମୃଦ୍ଧି ନୀତି ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ତଥା ସମବାୟ ମନ୍ତ୍ରୀଙ୍କ ନେତୃତ୍ୱରେ ଡେଇରୀ ସମବାୟ ଓ ଗ୍ରାମ୍ୟ ଅର୍ଥନୀତି ଦ୍ରୁତ ଗତିରେ ବଢ଼ି ଚାଲିଛି। ଓଡ଼ିଶାର ଗାଁ ଗାଁରେ ଏହି ବିପ୍ଳବକୁ ଆଗେଇ ନେଉଛି ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଠାରେ ଚାଷୀମାନଙ୍କୁ ଗାଈ ଓ ମଇଁଷି ପାଳନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 60ରୁ 70% ଆର୍ଥିକ ରିହାତି ଦିଆଯାଉଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଯେଉଁ ଅଛି, ସେ ବିଭାଗ ମଧ୍ୟ ଚାଷୀଙ୍କର ଉନ୍ନତି ପାଇଁ ସେ ବଜେଟରେ ସେଥିପାଇଁ ଏ ବର୍ଷ ରେକର୍ଡ ପରିମାଣର ବ୍ୟବସ୍ଥା କରିଛନ୍ତି। 1895 କୋଟିରୁ ଅଧିକ ଟଙ୍କା ରଖିଛନ୍ତି। ସେଥିପାଇଁ ମଧ୍ୟ ଯୋଜନା କରାହେଇଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଆଉ ସେଥିରେ ଗୋପାଳନ ସହିତ କୃଷକର ଜୀବନ କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରିକରି ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କର ଉନ୍ନତି ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ଏଣୁ ଆଜି ସମୃଦ୍ଧି ପଥରେ ଦ୍ରୁତ ଗତିରେ ଆଜି ଅଗ୍ରସର ହେଉଛି, ଆଜି ଚାଷୀ ସହିତ ଆଜି ଓଡ଼ିଶା। ଯେଉଁଠାରେ ଚାଷୀମାନଙ୍କୁ ଗାଈ ଓ ମଇଁଷି ପାଳନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 60ରୁ 70% ଆର୍ଥିକ ରିହାତି ଦିଆଯାଉଛି। ଗାଈ ଓ ମଇଁଷି ବୀମାକରଣ ପାଇଁ 85% ସରକାରୀ ରିହାତି ଦିଆଯାଉଛି। ଓମ୍ଫେଡ୍ ଜରିଆରେ ଦୁଗ୍ଧ ଚାଷୀମାନଙ୍କୁ ଲିଟର ପ୍ରତି ଅତିରିକ୍ତ ସହାୟତା ରାଶି ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯାଉଛି। ମାଇ ବାଛୁରୀ ପାଳନ ଯୋଜନା ମାଧ୍ୟମରେ କୃତ୍ରିମ ପ୍ରଜନନ ଦ୍ୱାରା ଜନ୍ମିତ ମାଇ ବାଛୁରୀଙ୍କ ଲାଳନ ପାଳନ ପାଇଁ 50% ରିହାତିରେ ବାଛୁରୀ ଦାନା ଓମ୍ଫେଡ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାରଙ୍କ ଏହି ମିଶନକୁ ସାକାର କରୁଛି ଓମ୍ଫେଡ୍। ଓଡ଼ିଶାର ଗର୍ବ ଓ ଗାଁରୁ ସହର ପର୍ଯ୍ୟନ୍ତ ଶୁଦ୍ଧ ଦୁଗ୍ଧ ଓ ଦୁଗ୍ଧଜାତୀୟ ପଦାର୍ଥ ପହଞ୍ଚାଇ ଚାଷୀଙ୍କ ଆୟ ବୃଦ୍ଧି କରୁଛି। ବର୍ଷ ବର୍ଷ ଧରି ଓଡ଼ିଶାବାସୀଙ୍କୁ ସୁମଧୁର, ସୁସ୍ୱାଦୁ ଓ ସୁଲଭ ବିଶ୍ୱାସର ବନ୍ଧନରେ ବାନ୍ଧି ରଖିଛି ଓମ୍ଫେଡ୍। ଖାଲି କ୍ଷୀର କିମ୍ବା ଦୁଗ୍ଧ ଜାତୀୟ ଦ୍ରବ୍ୟ ନୁହେଁ, ଏହା ଯୋଗାଇଛି ଭରସା, ବିଶ୍ୱାସ ଓ ଭକ୍ତିର ବାର୍ତ୍ତା। ଓମ୍ଫେଡ୍ର ଯାତ୍ରା ସୂର୍ଯ୍ୟ ଉଦୟରୁ ରାତି ସରିବା ଯାଏଁ। ସାରା ରାଜ୍ୟରୁ 4000 ଗୋଟି ଦୁଗ୍ଧ ସମବାୟ ସମିତିରୁ ପ୍ରତିଦିନ ଶୁଦ୍ଧ, ସତେଜ ଆଉ ଉନ୍ନତ ମାନର ଦୁଗ୍ଧ ସଂଗ୍ରହ କରାଯାଏ। ସେ ଉତ୍ପାଦିତ ଦୁଗ୍ଧକୁ ଓମ୍ଫେଡ୍ର 13 ଗୋଟି ଡେୟାରୀ ପ୍ଲାଣ୍ଟରେ ପ୍ରତିଦିନ ପ୍ରକ୍ରିୟାକରଣ କରି ଉତ୍କୃଷ୍ଟ ମାନର ଦୁଗ୍ଧ, ଦହି, ପନିର, ଘିଅ, ଆଇସ୍କ୍ରିମ୍ ଭଳି ଅନେକ ସୁସ୍ୱାଦୁ ସାମଗ୍ରୀ ପ୍ରସ୍ତୁତ ହୁଏ। ପ୍ଲାଣ୍ଟରୁ ପ୍ଲେଟ୍ ଯାଏଁ ଓମ୍ଫେଡ୍ର ଯାତ୍ରା ହିଁ ଏହାର ଶୁଦ୍ଧ ସଂକଳ୍ପକୁ ଦର୍ଶାଉଛି। ଏବେ ଘରେ ଘରେ ପହଞ୍ଚୁଛି ଓମ୍ଫେଡ୍। କୋଟି କୋଟି ଗ୍ରାହକଙ୍କ ପ୍ରଥମ ପସନ୍ଦ ଓମ୍ଫେଡ୍। ଚାଷୀ ବଢ଼ିବେ, ଚାଷ ବଢ଼ିବ ଆଉ ଶୁଦ୍ଧତାର ସ୍ପର୍ଶ ପାଇବେ ଓଡ଼ିଶାବାସୀ। ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଓ ପ୍ରତିବଦ୍ଧତା। ଓମ୍ଫେଡ୍, କ୍ଷୀର ଓଡ଼ିଶାର।